ପିଲାଟା କେତେ ଟାୟାର୍ଡ ହେଇକି ଶୋଇପଡ଼ିଛି। ବିଚାରି ଦିନ ସାରା ବହୁତ କାମ କରୁଛି। ମାରେ ଉଠେ, ଦେଖିଲୁ ତୋ ଝିଅ କେମିତି ତୋ ପାଇଁ ଚା ନେଇକି ଆସିଛି। ବଢ଼ିଆ ଲାଗୁଛି ମା, ତୁ କେତେବେଳେ ଆସିଲୁ? ବାପା ଆଉ ମିଲି ଆସିଛନ୍ତି ନା ନାହିଁ? ମାମା ତମେ ଜାଣିଦେଲ? ଆଚ୍ଛା ମାମା, ମୁଁ ଆଈଙ୍କ ନକଲ କେମିତି କଲି? ରେ, ଆଜି ତ ବହୁତ ଲେଟ୍ ହେଇଗଲାଣି, ଭଗବାନ କେତେ କାମ ପଡ଼ିଛି। କିଛି ଓହୋ ମାମା, କିଛି ବି ଲେଟ୍ ହେଇନି। ଶୁଣ, ତମେ ଏଠି ବସ, ଆଗେ ତମେ ଚା ପିଅ। ଆଉ ଏମିତିରେ ବି ମୁଁ ତ ଆଜି ସ୍କୁଲ ଯିବିନି। ସ୍କୁଲ ଯିବୁନୁ? କାଇଁ ଯିବୁନୁ, କ'ଣ ହେଇଛି ଅସୁବିଧା? ଆରେ ମାମା, ସ୍କୁଲରେ ତ ଆଜି କିଛି ବି ପାଠ ପଢ଼ା ହବନି, ଆଉ ସାଇନ୍ସ ଏକ୍ସିବିସନରେ ଯାହା ବି ଦେଖେଇବାର ଥିଲା ମୁଁ କାଲି ଦେଖେଇ ଦେଇଛି ସବୁ, ତ ଆଜି ସ୍କୁଲକୁ ଯାଇକି ମୁଁ କାହିଁକି ବୋର ହେବି। ଆଚ୍ଛା, ଆଚ୍ଛା ମାମା, ବାପା କିଛି ମେସେଜ ପଠେଇଛନ୍ତି କି? ପଠେଇଛନ୍ତି ତୋ ପାଇଁ। ଗୁଡ୍ ମର୍ଣ୍ଣିଂ ଆହୁତି। ଯେମିତି ଆଉ ମୁଁ ଏ ଦୁନିଆରେ ନାହିଁ। ଗୁଡ୍ ମର୍ଣ୍ଣିଂ ପାପା, ୱି ଆର୍ ମିସିଂ ୟୁ, କମ୍ ହୋମ୍ ସୁନ୍, ଲଭ୍ ଫ୍ରମ୍ ମି ଆଣ୍ଡ ମମା। ଫ୍ରମ୍ ମାମା କହିବା କ'ଣ ଦରକାର ଥିଲା? ଖାଲି ଫ୍ରମ୍ ମାହୁତି କହିଥିଲେ ଚଳିଥାନ୍ତା। ମୋ ଲଭ୍ ଫପ୍ ସବୁ ସରିଗଲାଣି ତୋ ବାପା ପାଇଁକି। ଶୁଣ, ଗୋଟେ ଷ୍ଟୋରି କହୁଛି, ତାକୁ ରେକର୍ଡ଼ କର ଆଉ ତୋ ବାପାକୁ ପଠା। ଚାଲ ରେକର୍ଡ଼ କର। ଆର୍ ୟୁ ଶିଓର? ୟେସ୍, ଆଇ ଏମ୍ ଶିଓର। ତୁ ଯାହା କହୁଛି ସେଇଆ କର। ଧର, ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। କିଛି ଲୋକ ମିଶି ଦିନେ ଚିଡ଼ିଆଖାନାକୁ ବୁଲି ଯାଇଥିଲେ। ସେଠୁ ଫେରିଲା ପରେ ତାଙ୍କର ଗୋଟେ ସାଙ୍ଗ ତାଙ୍କୁ ପଚାରିଲା, ଚିଡ଼ିଆଖାନାରେ ଗୋଟେ ମସ୍ତ ବଡ଼ ହାତୀକୁ ଦେଖିଥିଲ? ସମସ୍ତେ ଏକାଥରକେ କହିଲେ ହଁ। ଯିଏ ହାତୀର ଲାଞ୍ଜକୁ ଛୁଇଁଥିଲା ସିଏ କହିଲା, ହାତୀ ଗୋଟେ ମସ୍ତ ବଡ଼ ଦୌଡ଼ି। ଯିଏ ହାତୀର କାନକୁ ଛୁଇଁଥିଲା ସିଏ କହିଲା, ହାତୀ ଗୋଟେ ବଡ଼ କୁଲା। ଆଉ ଯିଏ ହାତୀର ଗୋଡ଼କୁ ଛୁଇଁଥିଲା ସେ କହିଲା, ହାତୀ ଗୋଟେ ବଡ଼ ଖମ୍ବ। ଆଉ ଯିଏ ହାତୀର ପେଟକୁ ଛୁଇଁଥିଲା ସିଏ କହିଲା, ହାତୀ ଗୋଟେ ମସ୍ତ ବଡ଼ କାଠ। ଅସଲ କଥାଟା ହେଲା, ସେମାନଙ୍କ ଭିତରୁ କାହାକୁ ବି ଆଖିକୁ ଦେଖାଯାଉନଥିଲା, ତେଣୁ ସେମାନେ ନିଜେ ଯେମିତି ଭାବିଲେ ହାତୀକୁ ସେମିତି ବର୍ଣ୍ଣନା କଲେ। ଏ ଷ୍ଟୋରିର ମୋରାଲ କ'ଣ କହିଲୁ ଆହୁତି? କ'ଣ ମାମା? ପୁରା କଥାକୁ ନ ଜାଣି ଯଦି ଆମେ ସବୁ ବୁଝିଗଲେ ବୋଲି କହିବା ତାହେଲେ ସେଟା ସବୁଠୁ ବଡ଼ ଭୁଲ ହବ। ମୋ ମୁହଁକୁ କ'ଣ ଚାହିଁଛୁ? ତୋ ପାପାକୁ ସେଣ୍ଡ କର। ହଁ, ତୋ ପାପା ସେଠି ଏକୁଟିଆ ଅଛନ୍ତି ନା, ତାଙ୍କୁ ଏ ଷ୍ଟୋରିଟା ଶୁଣିଲେ ବହୁତ ମଜା ଲାଗିବ, ଖୁସି ହେବେ। ଆରେ ମାମା, ପାପା କ'ଣ ଛୋଟ ଛୁଆ ହେଇଛନ୍ତି ଯେ ଷ୍ଟୋରି ଶୁଣିବେ? ତମେ ବି ନା ମାମା, ବହୁତ ଜୋକ୍ କରୁଛ। ତୋ ପାପା ଖାଲି ସିନା ବଡ଼ ଦେଖାଯାଉଛନ୍ତି, କିନ୍ତୁ ଏବେ ବି ବୁଦ୍ଧିରେ ସେ ପୁରା ଛୋଟ ଛୁଆ, ବୁଝିଲୁ? ରୁହ, ପାପା ଆସନ୍ତୁ, ମୁଁ ତାଙ୍କୁ ସବୁ କହିବି। ମା ଲୋ, ଯେତିକି କହିଛୁ ବହୁତ କହିଦେଇଛୁ, ପୁରା ନିଆଁ ଲଗେଇ ସାରିଛୁ। ଏମିତି ନିଆଁ ଲାଗିଛି ଯେ ଦମକଳ ଡାକିବାକୁ ପଡ଼ିଲାଣି। ତୁ ଆହୁରି ପୁଣି କ'ଣ କହିବୁ? ହଁ, ମତେ ମରଣ ଯାହା ନ ହେଲାଟି। ହେଲା।